ଯେହେତୁ ସାଙ୍ଗମାନେ ସକାଳୁ ସକାଳୁ ମୁଁ ଏଇଠି ଟିକେ ବନଉଛି ଚିକେନ୍, ଆଳୁ ଟିକେ ଭାଜିଦେବା। ତ ଆପଣଙ୍କର ଆଜି ବୁଧବାର କ'ଣ ହେଉଛି ମୋତେ କହିବେ। ଆମର ତ ଚିକେନ୍ ହେଉଛି, ତ ଆପଣଙ୍କର କ'ଣ ହେଉଛି ମୋତେ କହିବେ। ତ ଚିକେନ୍ ଟିକେ କରିବା ପାଇଁ ଆଳୁଟା ଟିକେ ଭାଜିଦେଲେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ। ରେଟ୍ରେ ଶୁଣନ୍ତୁ ସାଙ୍ଗମାନେ, ଫୁଟୁଛି ଖାଲି। ଆଳୁ ତ ଭାଜି ହେଇଗଲାଣି, କିନ୍ତୁ ଯେଉଁ ରେଟ୍ରେ ଫୁଟୁଛି ମୋତେ ଆଗ ଡର ଲାଗୁଛି ସାଙ୍ଗମାନେ। ସିଏ ଯେଉଁ ରେଟ୍ରେ ସାଙ୍ଗମାନେ ଫୁଟୁଛି, ମୋ ଉପରେ ଟିକେ ଏବେ ତେଲ ପଡ଼ିଗଲା, ଛିଟକି ଗଲା, ତ ସେଥିପାଇଁ ଟିକେ ଚିରାଡ଼ି ଦେଲି। ସାଙ୍ଗମାନେ, ଆଳୁ ଭଜା ରେଡ଼ି ହେଇଗଲା। ଏବେ ପିଆଜ ପକେଇ ଦେଇଛି, ତାପରେ ମସଲା ଗୁଡ଼ିକ ଭଲ ଭାବରେ କଷିବା। ତ ଆଜି ଯେହେତୁ ମୋ ପାଖରେ ବହୁତ ଟାଇମ୍ ଅଛି, ତ ଭଲରେ ଟିକେ କଷିବି ଆଜି ମସଲାଟା ଅଧଘଣ୍ଟେ ପୁରା। ତ ସାଙ୍ଗମାନେ, ମୋର ଏଠି ମସଲା ପଡ଼ିଗଲାଣି। ତ ମୁଁ କ'ଣ ଭାବେ କହିଲ? ମୋତେ ଲାଗେ ହଳଦୀ ନ ପକେଇକି ଆଗେ ଯଦି ଲଙ୍କା ଗୁଣ୍ଡଟା ପକେଇବ, ତ ତାର କଲର୍ଟା କିଛି ଭଲ ଆସିବ। ସେଥିପାଇଁ ମୁଁ ଆଗେ ହଳଦୀ ନ ପକେଇକି ଲଙ୍କା ଗୁଣ୍ଡ ଦିଏ। ତ ସେଠି ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାବା ଆଣିକି ଆସିଛନ୍ତି ଚିକେନ୍। ଏତିକି ସାରା ଚିକେନ୍ ଆଜି ଆମର ହବ। ବଢ଼ିଆ ପିସ୍ ଦେଇଛନ୍ତି ପୁରା। ସାଙ୍ଗମାନେ, ଏପଟେ ପୁରା ମୁଁ ଚିକେନ୍ ରେଡ଼ି କରିଦେଇଛି ଧୁଆ ଧୁଇ କରିକି, ଆଉ ଏପଟେ ମସଲା କଷି ହଉଛି। ତ ଆଜି ମୁଁ ଯେହେତୁ କହିଛି ପୁରା ଭଲରେ କଷିବି, ତ କଷୁଛି ଯେ କଷୁଛି, ପର୍ଯ୍ୟନ୍ତ ସରୁନି।